ବାରଶହ ବିଧାନସଭାର ପଞ୍ଚଦଶତମ ଯେଉଁ ଅଧିବେଶନ ଥିଲା, ଏ ଅଧିବେଶନ 5 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସମାପ୍ତ ହେବାର ଥିଲା। ମୋଟାମୋଟି ଭାବରେ 7 ଦିନର ସରକାରୀ କାର୍ଯ୍ୟ ଏଥିରେ ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ସହିତ ପ୍ରସଙ୍ଗ ସବୁ ଥିଲା, ଯେଉଁଗୁଡ଼ିକ ବିନା ଆଲୋଚନାରେ ଏ ବିଧାନସଭାକୁ ରାଜ୍ୟ ସରକାର ପଳାୟନ ପନ୍ଥି ସାଜିକରି ବିଧାନସଭାକୁ ଅଧାରୁ ବନ୍ଦ କରିଦେଇକି ପଳେଇଲେ। ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ସରକାର ଏ ଚଳିତ ଯେଉଁ 16 ବିଧାନସଭା 2019-2024 ମସିହା ଭିତରେ କୌଣସି ବର୍ଷର ବିଧାନସଭାର ସମୟ ଅବଧିକୁ ଅଧା ବି ମାନେ ସରକାରୀ କାର୍ଯ୍ୟ ଦିବସ ହିସାବରେ ଚଲେଇ ପାରିନାହାନ୍ତି। ଅର୍ଥାତ୍ ସବୁବେଳେ ବିଭିନ୍ନ ଆଳ ଦେଖେଇକରି କାର୍ଯ୍ୟକ୍ରମ ନାହିଁ ବୋଲି କହିକି ଚାଲିଥାନ୍ତି। ଗତକାଲି ଯେଉଁ ହଉ 2 ଦିନ ଆହୁରି ବାକି ଥାଇକି ଯେଉଁ ବନ୍ଦ କରିଦେଲେ, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ସେଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଅର୍ପଣ ରଥ ରାଜ୍ୟସାରା ବୁଲିଥିଲା, ଯାହାକି ଶ୍ରୀମନ୍ଦିର ପରିଚାଳନା ସମିତିର ଏବଂ ଶ୍ରୀମନ୍ଦିରର ଯେଉଁ ଜଗନ୍ନାଥ ସଂସ୍କୃତିର ନୀତିକାନ୍ତିକୁ ସେମାନେ ଅଲଟ ପାଲଟ କରିକିରି ଯେଭଳି ଭାବରେ ଅରୁଆ ଚାଉଳ ଗୁଆ ସହିତ ଉଷୁନା ଚାଉଳ ସଂଗ୍ରହ କରିବା ଏବଂ ଆପଣଙ୍କର ଦାନ ଅର୍ଥକୁ ବିନା ରସିଦରେ ସଂଗ୍ରହ କରି ତାକୁ ଶ୍ରୀମନ୍ଦିର ପରିସରକୁ ନ ଆଣିବା, ଏହାକୁ ନେଇକରି ଆମେ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଗିଥିଲୁ ଯେ କାହା ନିର୍ଦ୍ଦେଶରେ ଇଏ ସବୁ ଚାଲିଥିଲା। ତାକୁ ଆଭଏଡ୍ କରିବା ପାଇଁ ଯାଇ ପଳାୟନ ପନ୍ଥୀ ସାଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏବଂ ସରକାର ଅଧାରୁ ବିଧାନସଭା ଛାଡ଼ି ଚାଲିଗଲେ।